ଆଜି ବି ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନକାଳରେ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଭିନ୍ନକ୍ଷମ ସଶକ୍ତିକରଣ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। ଅନ୍ୟପଟେ ଆଜି ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟ ଉପସ୍ଥାପିତ ହେବ। ନୂତନ କୃଷି ଆଇନକୁ ବିରୋଧ କରି କଂଗ୍ରେସ ଗତକାଲି ଗୃହକୁ ଅଚଳ କରିଥିବା ବେଳେ ଆଜି ବି ଏ ପ୍ରସଙ୍ଗରେ ଗୃହ ସରଗରମ ରହିପାରେ। ତେବେ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦିବ୍ୟ, ଯାହା କୁହାଯାଉଛି ଆଜି ମଧ୍ୟ ବିଧାନସଭା ସରଗରମ ହୋଇପାରେ, କାହିଁକି ନା ଆଜି ଅନେକ ପ୍ରସଙ୍ଗରେ ଆଲୋଚନା କରାଯିବ। ଯାହା ସୂଚନା ରହିଛି ଯେ ପ୍ରଶ୍ନକାଳରେ ଅନେକ ବିଭାଗ ଆଲୋଚନା ହେବ ଏବଂ ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟ ମଧ୍ୟ ଯାହା ଉପସ୍ଥାପିତ ହେବ, ତେବେ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ? ଦେଖନ୍ତୁ ନିବେଦା, ନିଶ୍ଚିତ ଭାବରେ ଗତକାଲିର ଯେଉଁ ବିଧାନସଭା ତାତି ଆଜି ମଧ୍ୟ ଗୃହରେ ଅନୁଭବ କରିବାକୁ ପଡ଼ିବ ଏବଂ ଆଜି ମଧ୍ୟ ଗୃହରେ ସେହି ସମାନ ତାତି ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଗତକାଲି କଂଗ୍ରେସ ଯେଉଁଭଳି ଭାବରେ ଗୃହକୁ ଅଚଳ କରିଦେଇଥିଲା, ଗୃହ ଶେଷରେ ମୁଲତବୀ ରହିଥିଲା ଆଜି ପର୍ଯ୍ୟନ୍ତ। ବିଜେପିର ଅଭିଯୋଗ ଥିଲା, ବିରୋଧୀ ଦଳ ନେତା ସିଧାରଣ ଅଭିଯୋଗ କରୁଥିଲେ ଯେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ଫିକ୍ସିଂ ହୋଇଛି, ବିଜେଡ଼ି ଇସାରାରେ କଂଗ୍ରେସ ଗୃହକୁ ଅଚଳ କରିବା ପାଇଁ ଆଗକୁ ଆସିଛି ଏବଂ ଗୋଟିଏ ନାଟକୀୟ ଢଙ୍ଗରେ ଗୃହକୁ ଅଚଳ କରିଦିଆଯାଇଛି। ଗତକାଲି ଆପଣ ଜାଣିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ଆଲୋଚନା ଥିଲା, ଖର୍ଚ୍ଚ ଦେବେ ଆଲୋଚନା ହୋଇଥାନ୍ତା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଥାନ୍ତା। ଶ୍ୱେତପତ୍ରରେ କ'ଣ ସବୁ ରହିଛି, କିଭଳି ଭାବରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚଳାଇବାରେ ବିଫଳ ହୋଇଛନ୍ତି, ଏ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଥାନ୍ତା। କିନ୍ତୁ କଂଗ୍ରେସ ଯେହେତୁ ଗୃହକୁ ଅଚଳ କରି ରଖିଥିଲା, ସେଥିପାଇଁ ମୁଲତବୀ ପ୍ରସ୍ତାବ ହେଉ କିମ୍ବା ବିଶେଷ କରି ଯେଉଁ ଗୃହ ବିଭାଗ ଖର୍ଚ୍ଚ ଦାବି ଥିଲା, ସେ ପ୍ରସଙ୍ଗରେ ଆଲୋଚନା ହୋଇପାରିନଥିଲା, ଯେଉଁଥିପାଇଁ ସିଧାସଳଖ ବିଜେପି ଅଭିଯୋଗ ଆଣିଥିଲା ଯେ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଡିଲ୍ ହୋଇଛି ଏବଂ ବିଜେଡ଼ି ଇସାରାରେ କଂଗ୍ରେସ କାମ କରୁଛି, ସରକାରଙ୍କୁ ସୁରକ୍ଷା ଦେଉଛି। ସେ ତାତି ଆଜି ମଧ୍ୟ ଅନୁଭବ ହେବ ଏବଂ ଆଜି ମଧ୍ୟ ସେ ତାତି ଦେଖିବାକୁ ମିଳିବ। ଏବଂ ଆପଣ ଦେଖିବେ ଆଜି ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଅଛି। ଯଦି ଗୃହ ସ୍ୱାଭାବିକ ରୁହେ, ତେବେ ପ୍ରଶ୍ନକାଳରେ ଆପଣ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ ହେଉ କିମ୍ବା ବିଜ୍ଞାନ ଓ କାରିଗରୀ ବିଭାଗ ହେଉ କିମ୍ବା ଦକ୍ଷତା ବିକାଶ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଲୋଚନା ରହିଛି। ବିଭାଗୀୟ ମନ୍ତ୍ରୀମାନେ, ବିଧାୟକମାନେ ଯେଉଁ ପ୍ରଶ୍ନ ରଖିବେ ତାର ଉତ୍ତର ମଧ୍ୟ ରଖିବେ। ଏବଂ ଆପଣ ଦେଖିବେ ଶୂନ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ରାଜ୍ୟରେ ଅନେକ ସମସ୍ୟା ରହିଛି, ଏହାର ଭିତରେ ଜଙ୍ଗଲିଆ ପୁଣି ମଧ୍ୟ ଆଉ ଥରେ ବ୍ୟାପକ ଭାବରେ ଚାରିଆଡ଼େ ଲାଗୁଛି, ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇବେ। ଏବଂ ଏହାପରେ ଆପଣ ଦେଖିବେ ଆଜି ଅପରାହ୍ନ ଅଧିବେଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅପରାହ୍ନ ଅଧିବେଶନରେ ଆଜି ଯେଉଁ ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟ ଗୃହରେ ଉପସ୍ଥାପନ ହେବ ଏବଂ ଏହା ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ସମବାୟ ବିଭାଗର ଖର୍ଚ୍ଚ ଦେବା ଆଲୋଚନା ରହିଛି, ଯେଉଁଥିରେ ଆପଣ ଦେଖିବେ ସମବାୟ ବିଭାଗରେ ଅନେକ ଦୁର୍ନୀତି ହୋଇଛି। ଆପଣ ନିଜେ ଦେଖିଦିଅନ୍ତୁ ଆଠଗଡ଼ ଗୁରୁଝାଟିଆ ସମବାୟ ବ୍ୟାଙ୍କରେ କିଭଳି ଦୁର୍ନୀତି ହୋଇଥିଲା, ଆମେ ସେ ଖବର ମଧ୍ୟ ପ୍ରସାରଣ କରିଛେ, ଏବଂ ଚାଷୀଙ୍କୁ କିଭଳି ଭାବରେ ଠକାଯାଇଛି ଏବଂ ଖୋଦ୍ ମନ୍ତ୍ରୀଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି, ମନ୍ତ୍ରୀଙ୍କ ଭାଇ ମଧ୍ୟ ଏଥିରେ ସାମିଲ ଅଛନ୍ତି ବୋଲି ଅଭିଯୋଗ ଆସିଛି। ସେ ପ୍ରସଙ୍ଗ ମଧ୍ୟ ଆଜି ବିରୋଧୀ ଉଠାଇବେ ଏବଂ ସରକାରଙ୍କୁ ଘେରିବେ। ଅନ୍ୟପଟେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଆପଣ ଦେଖିବେ ବ୍ୟାପକ ମଣ୍ଡି ସମସ୍ୟା ରାଜ୍ୟରେ ରହିଛି, ଯାହାକୁ ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା, 8 ଦିନରୁ 9 ଦିନ ଧରି ବିଧାନସଭା ଅଚଳ ହୋଇଥିଲା। ଏ ପ୍ରସଙ୍ଗରେ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ। ସେ ପ୍ରସଙ୍ଗ ନେଇ ଆଜି ମଧ୍ୟ ଗୃହରେ ହଙ୍ଗାମା କରିପାରନ୍ତି ବିରୋଧୀ ଏବଂ ମନ୍ତ୍ରୀଙ୍କୁ ଘେରିପାରନ୍ତି ଯେ କିଭଳି ଭାବରେ ମଣ୍ଡି ବ୍ୟବସ୍ଥାକୁ ସରକାର ଚଳାଇବାରେ ଅସଫଳ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯେଉଁ କର୍ତ୍ତୃତ୍ୱ ରହିବା କଥା, ଦଲାଲମାନଙ୍କର କର୍ତ୍ତୃତ୍ୱ ରହୁଛି ମଣ୍ଡିରେ, ସରକାରଙ୍କ କୌଣସି କର୍ତ୍ତୃତ୍ୱ ନାହିଁ। ଦଲାଲି ଏବଂ କହିପାରିବେ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି, ଏ ପ୍ରସଙ୍ଗ ମଧ୍ୟ ଆଜି ବିରୋଧୀ ଗୃହରେ ଉପସ୍ଥାପନ କରିବେ। ନିବେଦିତା, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା ଯାହା କହୁଥିଲେ ଯେ ଆଜି ଗୃହ ମଧ୍ୟ ସରଗରମ ହୋଇପାରେ, କାହିଁକିନା ଅନେକ ପ୍ରସଙ୍ଗ ରହିଛି। ମହିଳା ଶିଶୁ ବିକାଶ କଥା କୁହନ୍ତୁ, ମିଶନ ଶକ୍ତି, ଭିନ୍ନକ୍ଷମ ସଶକ୍ତିକରଣ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ତେଣୁ ପୁଣି ଥରେ ବିଧାନସଭା ଆଜି ସରଗରମ ରହିପାରେ।